ଏହି ଚାରୋଟି କାମ ପରେ ଭୁଲରେ ବି କରନ୍ତୁ ନାହିଁ ସ୍ନାନ, ନହେଲେ ହୋଇପାରେ ବହୁତ କ୍ଷତି। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶରୀରକୁ ସଫା ରଖିବା ପାଇଁ ଗାଧୋଇବା ବହୁତ ଆବଶ୍ୟକ ହୋଇଥାଏ। ଖରା ଦିନରେ ଆରମ୍ଭ ଆମେ 2ରୁ 3 ଥର ଦିନକୁ ଗାଧୋଇଥାଉ। ଗାଧୋଇବା ଦ୍ୱାରା ଆମମାନଙ୍କୁ ଶାନ୍ତି ମିଳିବା ସହ ଆମ ଶରୀରରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଏହା ସହିତ ଆମକୁ ଜାଣିବା ଦରକାର ଯେ କେତେବେଳେ ଗାଧୋଇବା ଉଚିତ। ଅଜାଣତରେ ବ୍ୟକ୍ତି କିଛି ଏମିତି କାର୍ଯ୍ୟ କରିବା ପରେ ଗାଧୋଇବା ପାଇଁ ଯାଆନ୍ତି ଯାହା ଶରୀର ପାଇଁ ଠିକ୍ ହୋଇନଥାଏ ଏବଂ ଆମ ଶରୀର ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ବନ୍ଧୁଗଣ, ତେଣୁ ଆଜି ଆମେ ଆପଣମାନଙ୍କୁ ଏପରି କିଛି କାମ ବିଷୟରେ କହିବୁ ଯାହାକୁ କରିବା ପରେ ଭୁଲରେ ବି ଗାଧୋଇବା ନାହିଁ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ବନ୍ଧୁଗଣ, 1ରେ ଖାଇବା ପରେ ତୁରନ୍ତ ଗାଧୋଇବା ଉଚିତ ନୁହେଁ, କାରଣ ଏହା ଆମର ପାଚନ ପ୍ରକ୍ରିୟା ଉପରେ ବାଧା ସୃଷ୍ଟି କରିଥାଏ। ବନ୍ଧୁଗଣ, ଖାଇବା ପରେ ଆମର ପାଚନ ଶକ୍ତି ଅଧିକ ହୋଇଥାଏ, କିନ୍ତୁ ଆମେ ସଙ୍ଗେ ସଙ୍ଗେ ଗାଧୋଇବା ଦ୍ୱାରା ଆମ ଶରୀରର ତାପମାତ୍ରା କମ୍ ହୋଇଥାଏ, ଯାହାଫଳରେ ଆମ ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ। ତେଣୁ ଖାଇବା ପରେ ତୁରନ୍ତ ଭୁଲରେ ମଧ୍ୟ ଗାଧୋଇବେ ନାହିଁ। ବନ୍ଧୁଗଣ, ନମ୍ବର 2, ଯୋଗ ବ୍ୟାୟାମ ଏବଂ ନୃତ୍ୟ କରି ସାରିବା ପରେ ଭୁଲ ସେ ମଧ୍ୟ ତୁରନ୍ତ ଗାଧୋଇବେ ନାହିଁ। ଯୋଗ ବ୍ୟାୟାମ ଏବଂ ନୃତ୍ୟ କରିବା ପରେ ଆମ ଶରୀରରେ ରକ୍ତ ସଞ୍ଚାଳନ ଦ୍ରୁତ ଗତିରେ ହୋଇଥାଏ, ଯାହାଫଳରେ ଆମ ଶରୀରର ଗରମ ହୋଇଥାଏ। ତେଣୁ ଏହିସବୁ କାର୍ଯ୍ୟ କରିବାର ତୁରନ୍ତ ପରେ ଭୁଲ ସେ ମଧ୍ୟ ଗାଧୋଇବେ ନାହିଁ। ଏହା ଆମ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ନମ୍ବର 3, ଶୋଇକି ଉଠିବାର ତୁରନ୍ତ ପରେ ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ରକ୍ତଚାପ ଓ ହୃଦଘାତ ହେବାର ସମ୍ଭାବନା ଅଧିକ ରହିଥାଏ, କାରଣ ଶୋଇବା ସମୟରେ ଆମ ଶରୀରର ତାପମାତ୍ରା ଅଧିକ ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ବହୁତ ଜୋରରେ ହୋଇଥାଏ। ତେଣୁ ଶୋଇକି ଉଠିବାର ତୁରନ୍ତ ପରେ ଭୁଲ ସେ ମଧ୍ୟ ଗାଧୋଇବେ ନାହିଁ। ବନ୍ଧୁଗଣ, ନମ୍ବର 4, ବାହାରୁ ଚାଲି ଚାଲି ଆସିବା କିମ୍ବା ଲମ୍ବା ଡ୍ରାଇଭିଂ କରି ଆସିବାର ତୁରନ୍ତ ପରେ ଗାଧୋଇବା ମଧ୍ୟ ମୁହଁ ଧୋଇବା ଉଚିତ ନୁହେଁ, କାରଣ ଏହି ସମୟରେ ଆମ ଶରୀରର ବହୁତ ଥଣ୍ଡା ଥାଏ। ଯଦି ଏହି ସମୟରେ ଆପଣ ଗାଧୋଇବେ ତେବେ ଆପଣଙ୍କୁ ଥଣ୍ଡା ଓ ମୁଣ୍ଡବିନ୍ଧା ପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଭୁଲରେ ମଧ୍ୟ ଏହିସବୁ କାର୍ଯ୍ୟ କରିବାର ତୁରନ୍ତ ପରେ ଗାଧୋଇବେ ନାହିଁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।